ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂରତି ମୋରିଆ। ତ ସାଙ୍ଗମାନେ, ତ ଆଜିର ଏଇ ବ୍ଲଗ୍କୁ ସ୍ୱାଗତ। ତ ଆଜି ଏଇ ବ୍ଲଗ୍ରେ ଅଛି କି ସାଙ୍ଗମାନେ, ବହୁତ ଭିଡ଼ ଥିଲା ଗଣେଶ ପୂଜାରେ। ତ ମୁଁ ବରଗଡ଼ ଆସିପାରିନଥିଲି ଗଣେଶ ପୂଜାକୁ, ମାନେ ଏତେ ଗହଳି ଭିଡ଼ ଭିତରେ। ତ ମୁଁ ଲାଷ୍ଟ ଦିନ, ଯେମିତିକି ଆମର ମଙ୍ଗଳବାର ଦିନ ମୁଁ ଆସିଥିଲି ଗଣପତି ବାପ୍ପାକୁ ଦର୍ଶନ କରିବାକୁ। ବୁଧବାର ଦିନ ଭସାଣି ଥିଲା। ତ ମୁଁ ଗଣପତି ବାପ୍ପାକୁ ମଙ୍ଗଳବାର ଦିନ ଦର୍ଶନ କରିଥିଲି। ତ ତା ପୂର୍ବରୁ ମୁଁ ଟିକେ ସବୁଆଡ଼େ ମେଳା ବୁଲି ଯାଇଥିଲି। କେଉଁଠି କେଉଁଠି ରାମଦୋଳି ପଡ଼ିଥିଲା ଆଉ ରାମଦୋଳି ସେଠି ବୁଲିକିରି ବାପାଙ୍କୁ ଦର୍ଶନ କରିଥିଲି ପୁରା ପାଖରେ, ମାନେ ବାପାଙ୍କ ଚରଣ ତଳେ ହିଁ ମୁଁ ଥିଲି ଆଉ ତାଙ୍କ ଚରଣ ସ୍ପର୍ଶ ବି କରିଥିଲି। ଆଉ ଏତେ ଆନନ୍ଦ ମିଳିଥିଲା, ଏତେ ଶାନ୍ତି ମିଳିଥିଲା। ତ ସାଙ୍ଗମାନେ, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବାପାକୁ ଗହଳି ଭିତରେ ଦେଖିପାରୁନଥିବେ, ତ ନେକ୍ସଟ ବର୍ଷ, ମାନେ 8 ବର୍ଷ ଆସୁଛି ଗଣେଶ ପୂଜା, ପୁଣି ଏଇ ଭାଦ୍ରବ ମାସ ଆସିବ, ପୁଣି ଗଣେଶ ପୂଜା ଆସିଯିବ। ତ ଲାଷ୍ଟ ମାସ, ଲାଷ୍ଟ ବର୍ଷ, ସରି, ଆର ବର୍ଷର ଲାଷ୍ଟ ଗଣେଶ ପୂଜାକୁ ଆପଣମାନେ ଆସନ୍ତୁ, ବାପାଙ୍କ ସମ୍ମୁଖରେ ପୁରା ତାଙ୍କ ଚରଣ ଛୁଇଁକିରି ନତମସ୍ତକ ହୁଅନ୍ତୁ, ବାପାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ମୁଁ ତ ବହୁତ ଖୁସି ହେଇଗଲି, ନିଜକୁ ବହୁତ ଭାଗ୍ୟବାନ ଭାବିଲି। ତ ମୁଁ ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଥିଲି, ସେଇ ଖୁସିରେ ମୁଁ କ'ଣ କଲି, ବାପାଙ୍କର ଆଶୀର୍ବାଦ ନେଇ ଟିକେ ଯାଇଥିଲି ହେରି ଖାଇବାକୁ। ଭୋକ ଥିଲା, ତ ମୁଁ ଖାଇ ଦେଇଥିଲି। ମୋ ଝିଆରୀ ବି ଯାଇଥିଲା, ଆମେ ସାଙ୍ଗ ହେଇକିରି ଟିକେ ଖାଇ ଦେଇଥିଲୁ। ତଥାପି ପୂର୍ଣ୍ଣ ପୁରୁନଥିଲା, ପୁଣି ଆଉଥରେ ଆସି ବାପାଙ୍କ ପାଖରେ ଟିକେ ଭିଡ଼ିଓଟା କରୁଥିଲୁ। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ସାଙ୍ଗରେ ସବୁ ଭିଡ଼ିଓଟେ ସେୟାର କରୁଛି, କେତେବେଳେ ଗଣେଶ ପୂଜା ତ କେତେବେଳେ ଖୁଦୁରୁକୁଣୀ। ତ ମୁଁ ବାପାଙ୍କର ପ୍ରଥମ ପୂଜାଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଭସାଣି ମୁଁ ସବୁଟା ଭିଡ଼ିଓ କରିପାରିନି। ତ ଏଇଟା ହିଁ ବାପାଙ୍କର ଭସାଣି ଥିଲା। ମଙ୍ଗଳବାର ତ ବିସର୍ଜନ କରିନଥିଲେ, ବୁଧବାର ଦିନ ବିସର୍ଜନ କରି ଭସାଣି କରିଥିଲେ। ତ ବାପାଙ୍କ ଚରଣ ଛୁଇଁକିରି ମୁଁ ଏଇଠି ନତମସ୍ତକ ହେଇଛି। ମୋତେ ବହୁତ ଖୁସି ଲାଗିଥିଲା, ବହୁତ ଆନନ୍ଦ ଲାଗିଥିଲା। ତ ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂରତି ମୋରିଆ। ମୁଁ କହୁଛି ଏଥିପାଇଁ କି ଆପଣମାନେ ଏମିତି ଲାଷ୍ଟରେ ଆସନ୍ତୁ। ବରଗଡ଼ ଆମର ବରଗଡ଼ ହାଇସ୍କୁଲ ପାଖରେ ଦୁର୍ଗା ମଣ୍ଡପଠି ବାପାଙ୍କର ପୂଜା। ଯେଉଁମାନେ ଜାଣିନାହାନ୍ତି, ଆସିବେ ଆଉ ବାପାଙ୍କ ଚରଣ ଛୁଇଁକିରି ମୁଣ୍ଡିଆ ମାରିବେ। ମୋର ହେଲେ ବି ମନ ବଦଳୁନି, ଝିଆରୀ ଆମେ ମିଶିକିରି ମୁଣ୍ଡିଆ ମାରିଛୁ। ପୁଣି ଆର ବର୍ଷ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଆଣୁଥିବି। ତ ମୋ ଖୁଦୁରୁକୁଣୀର ପୂଜା ଆରମ୍ଭରୁ ପୂଜା ଶେଷ ଯାଏଁ ବି ଭସାଣିଟା ମୁଁ ଆପଣମାନଙ୍କ ସାଙ୍ଗରେ ଭସାଣିର ସେୟାର କରିଦେଇଛି, କିନ୍ତୁ ପୂଜାର ସେୟାର କରିନି। ସେସବୁ ଧୀରେ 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 ଟିକେ ଟାଇମ୍ ବାହାର କରିକି ମୁଁ କରିବି। ବହୁତ ଲେଟ୍ ହଉ ପଛକେ, ଭାଦ୍ରବ ମାସ ସରୁ ପଛକେ, କିନ୍ତୁ ମୁଁ ସେସବୁ ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି, କାହିଁକିନା ବହୁତ ଭିଡ଼ିଓ ସେୟାର କରିବାକୁ ଟାଇମ୍ ଲାଗୁଛି। ତ ଏତେ ସବୁ ଭିଡ଼ିଓ ହେଲାଣି, ମୁଁ ଛାଡ଼ି ପାରୁନି ଟାଇମ୍ ଟୁ ଟାଇମ୍। ତ ଏଇଟା ମୁଁ ଲେଟ୍ରେ ବି ଛାଡ଼ିଛି, କାହିଁକିନା ବାପାଙ୍କ ବିସର୍ଜନ ତ ହେଇସାରିଛି। ତ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରୁଛି। କମେଣ୍ଟରେ ଲେଖିଦେବେ ଗଣପତି ବାପା ମୋରିଆ। ଆଉ ବାପାଙ୍କୁ ଏମିତି ଦର୍ଶନ କରିବାକୁ ଆସନ୍ତୁ ଆର ବର୍ଷ ଲାଷ୍ଟ ଗଣେଶ ପୂଜାକୁ, ବିସର୍ଜନ ପୂର୍ବ ଟାଇମ୍ରେ ଆରାମସେ ଦର୍ଶନ କରିକି ଯାଆନ୍ତୁ। ତ ବାପା ତ ଏଇଠି ଆମର ଦର୍ଶନ ଦେଇଛନ୍ତି, ମନ ପ୍ରବୋଧ ହେଇଯାଇଛି ମୋର, ବହୁତ ଖୁସି ମୁଁ ଅନୁଭବ କରୁଛି। ପୁଣି ଟିକେ ବାହାରକୁ ଯାଇକି ଆଉ ଟିକେ ଭିଡ଼ିଓ କରିଦେଇଛି ଆଉ ବ୍ଲଗିଂ ଟିକେ କରିଦେଇଛି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।